ଦିନେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଦୋଷ କରିଥିବା ଲୋକ ଦଣ୍ଡ ପାଏ ନାହିଁ, କିନ୍ତୁ ନିର୍ଦ୍ଦୋଷ ଲୋକଟି ଦଣ୍ଡ ପାଏ କାହିଁକି? ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଗୋଟିଏ କାହାଣୀ କହୁଛି, ଅର୍ଜୁନ ତାହାକୁ ଶୁଣ। ଗୋଟିଏ ରାଜ୍ୟରେ ଜଣେ ଧର୍ମାତ୍ମା ରାଜା ରହୁଥିଲେ। ରାଜା ଇଚ୍ଛା କଲେ ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଦାନ ଦେବେ ବୋଲି। ତେଣୁ ଶହ ଶହ ବ୍ରାହ୍ମଣ ଆସି ରାଜାଙ୍କ ଦରବାରରେ ଭୋଜନ ଗ୍ରହଣ କରୁଥିଲେ। ରାଜା ସ୍ୱୟଂ ଶେଷରେ ବସିଥିବା ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ ଭୋଜନ ପରଷିବାକୁ ଲାଗିଲେ। ସେହି ସମୟରେ ଆକାଶରୁ ଗୋଟିଏ ଚିଲ ମାରିଥିବା ଗୋଟିଏ ନାଗସାପକୁ ନେଇ ଯାଉଥିଲା। ସେହି ସାପର ପାଟିରୁ କିଛି ବିଷ ବୁନ୍ଦା ଏହି ବ୍ରାହ୍ମଣଙ୍କ ଭୋଜନରେ ପଡ଼ିଗଲା ଏବଂ ସେ ଅଳ୍ପ ସମୟରେ ମୃତ୍ୟୁବରଣ କଲେ। ଏହି ଦୃଶ୍ୟ ଦେଖି ଯମରାଜ ଚିନ୍ତାରେ ପଡ଼ିଗଲେ। ବ୍ରାହ୍ମଣର ହତ୍ୟାର ଦୋଷ କାହାକୁ ଦିଆଯିବ? ରାଜାଙ୍କୁ ଦିଆଯିବ, ଯିଏକି ଅଜ୍ଞାନ ଥିଲେ, ନା ଚିଲକୁ ଦିଆଯିବ, ଯିଏକି ନିଜ ସନ୍ତାନ ପାଇଁ ଖାଦ୍ୟ ନେଇ ଯାଉଥିଲା, ନା ସାପକୁ ଦିଆଯିବ, ଯିଏକି ପ୍ରଥମରୁ ମରିସାରିଥିଲା? ଉତ୍ତର କାହାରି ପାଖରେ ନଥିଲା। କିଛି ସମୟ ପରେ କେତେକ ବ୍ରାହ୍ମଣ ସେହି ରାଜାଙ୍କ ସାଙ୍ଗରେ ମିଳିବା ପାଇଁ ଆସୁଥିଲେ। ରାସ୍ତାରେ ପଚାରିବା ସମୟରେ ଗୋଟିଏ ଲୋକ ସମସ୍ତଙ୍କୁ ରାସ୍ତା ଦେଖାଇଲେ ଏବଂ କହିଲେ, ସାବଧାନ ଥିବେ, ସେ ରାଜା ବ୍ରାହ୍ମଣମାନଙ୍କ ଭୋଜନରେ ବିଷ ଦେଇ ମାରି ଦେଉଛନ୍ତି। ସେହି କ୍ଷଣରେ ଯମରାଜ ତୁରନ୍ତ ସେହି ଲୋକକୁ ବ୍ରାହ୍ମଣର ହତ୍ୟାର ଦୋଷ ଦେଇଦେଲେ ଏବଂ ଯମଦୂତମାନେ ପଚାରିଲେ, ପ୍ରଭୁ, ଏ ଲୋକ ତ କାହାକୁ ମାରି ନାହିଁ କି କିଛି ଦୋଷ ମଧ୍ୟ କରିନାହିଁ, ତେବେ ଏହାକୁ ଦୋଷୀ କାହିଁକି କରିଲେ? ଯମରାଜ କହୁଛନ୍ତି, ହେ ଦୂତମାନେ, ଏହି ଲୋକ କେବଳ ଏକ ନିନ୍ଦା କରୁଅଛି ରାଜାଙ୍କର। ସେ ଯେଉଁ କଥା କହୁଛି ତାହା ସତ୍ୟ ନୁହେଁ। ସତ୍ୟ କ'ଣ ଜାଣିନାହିଁ। ଏହା ମିଥ୍ୟା କଥା ଦ୍ୱାରା ଏକ ନିର୍ଦ୍ଦୋଷ ରାଜା ଉପରେ ଅପବାଦ ଓ ନିନ୍ଦା କରିବାର ଦୋଷ ତା ଉପରେ ଲାଗିଛି। ଯେଉଁ ମନୁଷ୍ୟ ମିଥ୍ୟା କଥା ପ୍ରଚାର କରି ଜନସାଧାରଣ ମାନଙ୍କ ମନରେ ଭୟ ବା ଘୃଣା ସୃଷ୍ଟି କରିଥାଏ, ସେହି ପ୍ରଥମ ଦୋଷୀ ହୋଇଥାଏ। ହେ ଅର୍ଜୁନ, ଜୀବନରେ କେବଳ କର୍ମ ନୁହେଁ, ନିନ୍ଦା ମଧ୍ୟ ଦୋଷର ଅଧିକାର ହୋଇଥାଏ। ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ ଯେ ଖାଲି କର୍ମ କଲେ ଯେ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ ତାହା ନୁହେଁ। ପରନିନ୍ଦା ଶୁଣିବା, ପରନିନ୍ଦା କରିବା ଦ୍ୱାରା ବି ସେହି କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। ଭାବନା ଦ୍ୱାରା ବି ଆମର ପାପ ସୃଷ୍ଟି ହୋଇଥାଏ।